ଅଣ୍ଡା ଧରିକି ଆଣିକିରି ମାନେ ଭୁବନେଶ୍ୱରରୁ ମାରି ଏମିତି ହଜାର ଲୋକ ବି ମଧ୍ୟ ଦିଆ ହେଇଛି। ଆପଣ ଗିରଫଦାରୀକୁ ଆପଣ ଦରଖାସ୍ତ ବିଲକୁଲ ମୋର ଦରଖାସ୍ତ ମୁଁ ଟିକେ ମୋର ଅଧିକାର କୌଣସି ଅଫିସର ସାର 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 ଏଥିରେ ଶାସକ ଦଳର ହାତ ଅଛି କି? ନିଶ୍ଚିତ ଭାବରେ ଶାସକ ଦଳର ହାତ ଅଛି, ଟିକେ ବି ସନ୍ଦେହ ନାହିଁ। ତ କ'ଣ ଦାବି ରଖିବେ ଆପଣ? ଦାବି ରଖ ଯେ ଆମେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲାର ବିଜେପି ପୁଣି ଆନ୍ଦୋଳନ କରିବ, ଏତା ଉପରେ ବହୁତ କିଛି ସ୍ୱାସ୍ଥ୍ୟ ବର୍ତ୍ତମାନ କେମିତି? ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ଯେହେତୁ ମୋର ମାନେ ସୁଗାର ଅଛି, ଡାଇବେଟିସ୍ ଅଛି, ଆଉ ମୋର ହାର୍ଟ ଉପରେ ଟିକେ ଆଜି ଯାଞ୍ଚ ଆସିଛି। ମୁଁ ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଆସୁଛି, ମୁଁ ହସ୍ପିଟାଲ ବ୍ଲାଡ଼େଡ଼ ଯିବା କଥା, ମୋତେ କାହିଁକି ଇଆଡ଼େ ଆଣିଛନ୍ତି ମୁଁ ଜାଣିନି। ଠିକ୍ ଅଛି, ଥ୍ୟାଙ୍କ ୟୁ।